ମଣିଷର ସ୍ୱାର୍ଥ ପାଇଁ ବିଗୁଡ଼ୁଛି କିଏ ପ୍ରକୃତିର ରୂପ, ଶିଳ୍ପାୟନ ନାଁରେ ହ୍ରାସ ପାଉଛି କିଏ ଜୈବ ବିବିଧତା, ଜଳବାୟୁ ପରିବର୍ତ୍ତନ ସହ ଋତୁଚକ୍ରରେ ଘଟୁଛି ପରିବର୍ତ୍ତନ। ଆଜି ମେ 22 ବିଶ୍ୱ ଜୈବ ବିବିଧତା ଦିବସ। ପୃଥିବୀରେ ମଣିଷ ଓ ଜୀବଜଗତ ତିଷ୍ଠି ରହିବା ପାଇଁ ପରିବେଶ ଓ ପ୍ରକୃତିର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ। ପିମ୍ପୁଡ଼ିଠାରୁ ଆରମ୍ଭ କରି ମଣିଷ ଏବଂ ହାତୀ ପର୍ଯ୍ୟନ୍ତ ଜୀବମାନଙ୍କର ଏ ପୃଥିବୀ ପୃଷ୍ଠରେ ବାସ କରିବାର ଅଧିକାର ଥିବାବେଳେ ରହିଛି ଅନେକ କର୍ତ୍ତବ୍ୟ। ତେବେ ମଣିଷ ନିଜର ସ୍ୱାର୍ଥ ସାଧନ ଅର୍ଥାତ୍ ଶିଳ୍ପାୟନ ତଥା ଆଧୁନିକତାର ନାଁରେ ପ୍ରକୃତି ଉପରେ ଦାଉ ସାଧୁଥିବାବେଳେ ବିଗିଡ଼ିବାରେ ଲାଗିଛି ଜୈବ ବିବିଧତା। ପ୍ରାକୃତିକ ସମ୍ବଳର ମାତ୍ରାଧିକ ବ୍ୟବହାର, କଳକାରଖାନା, ଗାଡ଼ି ମଟର, କୃଷି କ୍ଷେତ୍ରରେ ରାସାୟନିକ ଦ୍ରବ୍ୟର ବ୍ୟବହାର ଦ୍ୱାରା ପରିବେଶ ପ୍ରଦୂଷିତ ହେବା ସହିତ ଜଙ୍ଗଲ ସମ୍ପଦର କ୍ଷୟ ଘଟୁଥିବା ଦେଖିବାକୁ ମିଳୁଛି, ଯେଉଁଥିପାଇଁ ବର୍ତ୍ତମାନ ସ୍ଥିତିରେ ପୃଥିବୀ ପୃଷ୍ଠରୁ ବହୁ ଜୀବଜନ୍ତୁ ଓ ଉଦ୍ଭିଦ ଲୋପ ପାଇସାରିଥିବା ବେଳେ ଆଉ କିଛି ବିଲୁପ୍ତ ପ୍ରାୟ ଅବସ୍ଥାରେ। ସେହିପରି ଜୈବ ବିବିଧତାରେ ସନ୍ତୁଳନ ନଷ୍ଟ ହେଉଥିବା ବେଳେ ତାପମାତ୍ରା ବୃଦ୍ଧି, ଅଦିନିଆ ବୃଷ୍ଟିପାତ, ଭୀଷଣ ବାତ୍ୟା, ବନ୍ୟା, ମରୁଡ଼ି ଭଳି ପ୍ରାକୃତିକ ବିପର୍ଯ୍ୟୟ ଜୀବଜଗତ ପାଇଁ ଆହ୍ୱାନ ସୃଷ୍ଟି କରିଛି, ଯାହାକୁ ନେଇ ପରିବେଶବିତ୍ମାନେ ଚିନ୍ତା ପ୍ରକଟ କରିଛନ୍ତି। ବର୍ତ୍ତମାନ ପୃଥିବୀରେ ଖାଲି ପରିବେଶ ପ୍ରଦୂଷଣ ବା ପୃଥିବୀର ତାପମାତ୍ରା ବୃଦ୍ଧି, ଜଳବାୟୁରେ ପରିବର୍ତ୍ତନ, ଏସବୁ ମୁଖ୍ୟ ଆହ୍ୱାନ ହୋଇଥିଲା ବେଳେ ତା ସହିତ ଜୈବ ବିବିଧତାର ହ୍ରାସ, ତା ଅର୍ଥ ହେଉଛି ପୃଥିବୀରେ ଯେଉଁ ଜୀବଜନ୍ତୁ ଉଦ୍ଭିଦ ସବୁ ବସବାସ କରୁଛନ୍ତି ସେମାନଙ୍କର ସଂଖ୍ୟାରେ ହ୍ରାସ ଘଟି ଘଟି ଚାଲିଛି। ଆମେ ସମସ୍ତେ ଜାଣିବା ଉଚିତ ଯେ ପ୍ରକୃତି ଠାରୁ ଅନ୍ୟ ଜୀବଜନ୍ତୁ ଉଦ୍ଭିଦମାନଙ୍କ ପାଖରୁ ଆମେ ବିଭିନ୍ନ ଭାବରେ ବିଭିନ୍ନ ଦ୍ରବ୍ୟ ଏବଂ ସେବା ହାସଲ କରୁଛେ, ଏବଂ ଯଦି ସେମାନଙ୍କର ସଂଖ୍ୟା ହ୍ରାସ ପାଇବ ତାହେଲେ ପ୍ରକୃତି ନଷ୍ଟଭ୍ରଷ୍ଟ ହୋଇଯିବ, ପରିସଂସ୍ଥା ଧ୍ୱଂସ ହୋଇଯିବ, ମଣିଷକୁ ଯେଉଁ ସେବା ଆଉ ଦ୍ରବ୍ୟ ଉପଲବ୍ଧ ହେଉଛି ତାହା ମଧ୍ୟ ମିଳିବ ନାହିଁ। ତେଣୁ ଲୋକମାନଙ୍କ ଭିତରେ ସଚେତନତା ସୃଷ୍ଟି କରିବା ଏବଂ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେବା ପାଇଁ ଆଜି ବିଶ୍ୱସ୍ତରରେ ଏହି ଦିବସ ପାଳନ କରାଯାଉଛି। ହେନ୍ତାଳ ବଣ ଗୋଟିଏ ପ୍ରକାରର ଜୈବ ବିବିଧତାକୁ ସୁରକ୍ଷିତ ରଖିବା ପାଇଁ ଗୋଟିଏ ଅନ୍ତୁଡ଼ିଶାଳ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମେ ଯେଉଁ ହେନ୍ତାଳ ବଣ କଥା କହୁଛୁ, ଆମେ ପୃଥିବୀରେ ଯେତେ ସଜୀବ ତତ୍ତ୍ୱମାନେ ରହୁଛନ୍ତି, ମଣିଷ ସମେତ ପଶୁ ପକ୍ଷୀ ସରୀସୃପ ଆଦି ଯାହା ଯାହା ରହୁଛନ୍ତି ଉଦ୍ଭିଦ ସମେତ, ହେନ୍ତାଳ ବଣ ହିଁ ଇଏ ସମସ୍ତଙ୍କୁ ସୁରକ୍ଷିତ ରଖିଥାଏ। କାରଣ ହେନ୍ତାଳ ବଣ ସୁରକ୍ଷିତ ରହିଲେ ହିଁ ଇଏ ଜୈବ ବିବିଧତା ତିଷ୍ଠି ରହିବ। ଆଜି ଦିନରେ ଆପଣ ଭିତରକନିକାରେ ଦେଖନ୍ତୁ ଯେ ସମଗ୍ର ବିଶ୍ୱରୁ 72 ପ୍ରକାରର ପ୍ରଜାତି ହେନ୍ତାଳ ବଣ ଆମ ହେନ୍ତାଳ ପ୍ରଜାତି ଆମର ଭିତରକନିକାରେ ଦେଖାଯାଏ, ଏବଂ ଭିତରକନିକାରେ ଯେଉଁ ଯେଉଁ ଜିନିଷ ସବୁ ଅଛନ୍ତି, ଯେଉଁ ପଶୁ ପକ୍ଷୀ ସରୀସୃପ ଅନ୍ୟାନ୍ୟ ସବୁ ଅଛନ୍ତି, ସେମାନେ ସେମାନଙ୍କର ପରିସ୍ଥାନ ପାଇଁ ଉପଯୁକ୍ତ ସ୍ଥାନ ଏହି ହେନ୍ତାଳ ବଣକୁ ବାଛିଛନ୍ତି। ସେପଟେ ଯଦି ଆମେ ଦେଖିବା ଜୈବ ବିବିଧତାର ରକ୍ଷା ତଥା ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା କରିବାରେ କେନ୍ଦ୍ରାପଡ଼ା ଜିଲ୍ଲା ଭିତରକନିକା ହେନ୍ତାଳ ବଣର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ବ୍ରାହ୍ମଣୀ ଏବଂ ବୈତରଣୀ ନଦୀର ଅବବାହିକାରେ ଥିବା ଏହା ହେଉଛି ଦ୍ୱିତୀୟ ବୃହତ୍ତମ ଲୁଣା ଜଙ୍ଗଲ, ଯାହା ଜୈବ ବିବିଧତା ସନ୍ତୁଳନରେ ସହାୟକ ହେଉଥିବା ବେଳେ ପ୍ରାକୃତିକ ବିପର୍ଯ୍ୟୟରୁ ମଧ୍ୟ ଉପକୂଳବାସୀଙ୍କୁ ରକ୍ଷା କରିଆସୁଛି। ବିଶ୍ୱରେ ଦେଖାଯାଉଥିବା 92 ପ୍ରଜାତିର ହେନ୍ତାଳ ବୃକ୍ଷ ମଧ୍ୟରୁ ଏଠାରେ 62 ପ୍ରଜାତିର ହେନ୍ତାଳ ବୃକ୍ଷ ଦେଖିବାକୁ ମିଳିଥାଏ, ଯାହା ଜୈବ ବିବିଧତାର ସଂରକ୍ଷଣକାରୀ ଭାବରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଛି। ତେବେ ସମ୍ପ୍ରତି ଜଳବାୟୁ ପରିବର୍ତ୍ତନ ତଥା ଜଙ୍ଗଲ କ୍ଷୟ କାରଣରୁ ଏଥିରେ ଅସନ୍ତୁଳନ ଦେଖିବାକୁ ମିଳୁଛି, ଯାହା ଆଗାମୀ ଦିନରେ ମଣିଷ ସମାଜ ସହିତ ସାରା ଜୀବଜଗତ ବିପଦ ମୁହଁକୁ ଠେଲି ହୋଇଯିବାର ଆଶଙ୍କା ଦେଖାଦେଇଛି। ତେଣୁ ଭିତରକନିକାର ବାୟୋଡାଇଭର୍ସିଟି ଯେଉଁଠି ଜୈବ ବିବିଧତା ହେଉଛି ସମଗ୍ର ମାନବ ସମାଜ ପାଇଁ ତା'ର ଗୋଟିଏ ଅତୁଳନୀୟ ଅବଦାନ। ତେଣୁ ଧୀରେ ଧୀରେ ଯେତେବେଳେ ନୂଆ ଜଙ୍ଗଲ କ୍ଷୟ ହେଉଛି, ଜୀବଜନ୍ତୁ ଯେତେବେଳେଙ୍କର ଅବକ୍ଷୟ ହେଉଛି, ତେଣୁ ବିଶ୍ୱ ତାପନ ଏବଂ ଜଳବାୟୁ ଯେଉଁ ପରିବର୍ତ୍ତନ ହେଉଛି ସେଥିରେ ଜୈବ ବିବିଧତା ପ୍ରତି ବିପଦ ଦେଖାଯାଉଛି। ତେଣୁ ଆଜି ସମୟ ଆସିଛି ଯେ ଭିତରକନିକାରେ ଥିବା ଜୈବ ବିବିଧତାକୁ ସୁରକ୍ଷା ପାଇଁ ହେଲେ ତା'ର ନୂଆ ଜଙ୍ଗଲ, ତା'ର ଜୀବଜନ୍ତୁ ଏବଂ ତା'ର ବିଭିନ୍ନ ପ୍ରକାର ପ୍ରଜାତିର ଜୀବର ସୁରକ୍ଷା ପାଇଁ ଆବଶ୍ୟକତା ଅଛି। ଜୈବ ବିବିଧତା ବିଗିଡ଼ିଯିବା ଆଗରୁ ମଣିଷ ସମାଜ ଏହାକୁ ସଜାଡ଼ିବାର ଦାୟିତ୍ୱ ନିଭାଇବା ଉଚିତ। କେବଳ ଯେ ପୃଥିବୀରେ ମଣିଷମାନଙ୍କ ବସବାସ କରିବାର ଅଧିକାର ରହିଛି ତାହା ନୁହେଁ, କୀଟ ପତଙ୍ଗ ସରୀସୃପ ଜୀବଜନ୍ତୁ ସମସ୍ତଙ୍କର ଜୀବଜଗତରେ ରହିବାର ସମ୍ପୂର୍ଣ୍ଣ ଅଧିକାର ରହିଛି। ପରିବେଶ ତଥା ଜୈବ ବିବିଧତାର ସନ୍ତୁଳନ ସଠିକ୍ ରହିଲେ
ପୃଥିବୀ ଆହୁରି ଲକ୍ଷ ଲକ୍ଷ ବର୍ଷ ତିଷ୍ଠି ରହିବ ଏହା ନିଃସନ୍ଦେହ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକ ସାହୁଙ୍କ ସହ ଚିନ୍ମୟୀ ସାହୁ, କେନ୍ଦ୍ରାପଡ଼ା ରାଜନଗରରୁ ସୁଧାଂଶୁ ତ୍ରିପାଠୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।